ନମସ୍କାର, ଅର୍ଗସ ଅପଡେଟକୁ ସ୍ୱାଗତ କରୁଛି ମଧୁରୀ। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ 5000 ତଳେ କରୋନା ଟ୍ରେଣ୍ଡ, 24 ଘଣ୍ଟାରେ 4852 ନୂଆ ପଜିଟିଭ। ସେପଟେ କମୁନି କରୋନା ଜନିତ ମୃତ୍ୟୁ ସଂଖ୍ୟା ପୁଣି 47, ଜୀବନ ନେଲା ଭାଇରସ। ଜାତୀୟ ସ୍ତରରେ ଖୁବ୍ ଶୀଘ୍ର ହେବ ସେରୋ ସର୍ଭେ। ଦ୍ୱିତୀୟ ଲହରରେ ସଂକ୍ରମଣର ସ୍ଥିତି ଏବଂ ପ୍ରଭାବ ଉପରେ ଫୋକସ। ପ୍ରସ୍ତୁତି ନେଇ ନୀତି ଆୟୋଗ ସଦସ୍ୟ ଭିକେ ପଲ୍ଙ୍କ ସୂଚନା। ସେପଟେ ଶୀର୍ଷ ଛୁଇଁବା ପରଠୁ ଦୈନିକ ସଂକ୍ରମଣରେ 78% ହ୍ରାସ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପର ପ୍ରଭାବ, 6 ଜିଲ୍ଲାକୁ ବର୍ଷା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି। 16 ତାରିଖ ଯାଏ ପ୍ରବଳ ବର୍ଷିବ। ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟକୁ ଛୁଇଁବ ମୌସୁମୀ। ଦିଲ୍ଲୀ ସରକାରର ରାସନ ରାଜନୀତି, ପଦରେ ପଡ଼ିଲା କେଜରିୱାଲଙ୍କ ଦୋମୁହା ନୀତି। ଘରେ ଘରେ ରାସନର ପୋଲ ଖୋଲିଲେ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ, କହିଲେ ରାସନ ମାଫିଆଙ୍କ କବ୍ଜାରେ ଦିଲ୍ଲୀ ସରକାର। ଏବଂ କରୋନା କାଳରେ କଟକରେ ନକଲି ମେଡିସିନ କାରବାର, ବ୍ୟବସାୟୀ ଶିବପ୍ରସାଦ ଜେନାଙ୍କ ସହ ନେତାଙ୍କ ଲିଙ୍କ ଅଭିଯୋଗ। ପୋଲିସ ଓ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ଭୂମିକାକୁ ନେଇ ପ୍ରଶ୍ନ, ଦେଖିବା ଅର୍ଗସର ଏକ୍ସକ୍ଲୁସିଭ ରିପୋର୍ଟ। ଆଚ୍ଛା, ସମ୍ପୂର୍ଣ୍ଣ ଖବରକୁ। କରୋନା ମୃତ୍ୟୁରେ ଲାଗିପାରୁନି ବ୍ରେକ୍। ଗତ 24 ଘଣ୍ଟାରେ ରେକର୍ଡ 47 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି, ଯାହାକି ବର୍ତ୍ତମାନ ସୁଦ୍ଧା ସର୍ବାଧିକ। 17 ଜିଲ୍ଲାରୁ ଚିକିତ୍ସାଧୀନ ଅବସ୍ଥାରେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 6 ଏବଂ କଟକରୁ କରୋନା ନେଇଛି 5 ଜଣଙ୍କ ଜୀବନ। ଅନୁଗୁଳ ଓ ବରଗଡ଼ରେ 4 ଜଣ ଲେଖାଏଁ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ବାଲେଶ୍ୱର, ଭଦ୍ରକ, ବୌଦ୍ଧ, ଢେଙ୍କାନାଳ, ଗଞ୍ଜାମ, ନୟାଗଡ଼ ଜିଲ୍ଲାରେ ଆଉ 3 ଜଣ ଲେଖାଏଁ ସଂକ୍ରମିତ ପ୍ରାଣ ହରାଇଛନ୍ତି। ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲାରେ 2 ଜଣ ଲେଖାଏଁ କରୋନା ରୋଗୀ ମୃତ୍ୟୁବରଣ କରିଛନ୍ତି। ସେହିପରି ବଲାଙ୍ଗୀର, ଯାଜପୁର, ରାୟଗଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ ଜଣେ ଲେଖାଏଁ ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ମୋଟ 3,257କୁ ବୃଦ୍ଧି ପାଇଛି। ସେପଟେ ସେକେଣ୍ଡ ୱେଭ୍ରେ ପ୍ରଥମ ଥର 5000 ତଳକୁ ଖସିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 4852 ପଜିଟିଭ। କ୍ୱାରେଣ୍ଟାଇନ୍ର 2765 ଓ ଲୋକାଲ କଣ୍ଟ୍ରାକ୍ଟ କେସ୍ ରହିଛି 2087। ଖୋର୍ଦ୍ଧାରୁ ସର୍ବାଧିକ 649 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କଟକରୁ 505, ଯାଜପୁରରୁ 382, ବାଲେଶ୍ୱରରୁ 364, କେନ୍ଦ୍ରାପଡ଼ାରୁ 287 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳ ଜିଲ୍ଲାରୁ 275, ପୁରୀରୁ 237, ଭଦ୍ରକରୁ 222, ମୟୂରଭଞ୍ଜରୁ ଆଉ 210 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବାକି ସବୁ ଜିଲ୍ଲାରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 200 ଭିତରେ ରହିଛି। 15 ଜିଲ୍ଲାରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 100 ଭିତରେ ରହିଛି। ରାଜ୍ୟରେ କ୍ରମାଗତ ଦ୍ୱିତୀୟ ଦିନରେ 8% ତଳେ ରହିଛି ପଜିଟିଭିଟି ରେଟ୍। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଦିବ୍ୟ ଜ୍ୟୋତି ମହାନ୍ତି। ଦିବ୍ୟ, ରାଜ୍ୟରେ ଯେଉଁ ସଂକ୍ରମିତ ବା ଯେଉଁ ଟ୍ରେଣ୍ଡ ଆସୁଛି, ଯଦିଓ ପଜିଟିଭିଟି ରେଟ୍ କମିଛି କିନ୍ତୁ ଡେଥ୍ ରେଟ୍ ବଢ଼ୁଛି ରାଜ୍ୟରେ, ଦିବ୍ୟ ଦେଖନ୍ତୁ ମାଝେ ନିଶ୍ଚିତ ଭାବରେ ଗୋଟେ ବଡ଼ ଆକର୍ଷିକର ଖବର ଯେ ରାଜ୍ୟରେ ଲଗାତାର ଭାବରେ ସଂକ୍ରମିତ ସଂଖ୍ୟା କମିବା ସହ ପଜିଟିଭ ରେଟ୍ କମୁଛି। ଆପଣ ଦେଖନ୍ତୁ 1 ତାରିଖରେ 14% ଥିଲା ସଂକ୍ରମିତ ହାର, ବର୍ତ୍ତମାନ ଦେଖିବେ ଆପଣ ଏହା 7% ଖସି ଆସିଛି। ଅର୍ଥାତ୍ 12 ଦିନ ଭିତରେ 7% ଖସିଛି ସଂକ୍ରମଣ ହାର। ତ କେଉଁ ନା କେଉଁଠି ଯେଉଁ ଆକଳନ କରାଯାଉଥିଲା ଯେ ଆମେ ଜୁନ୍ ଦ୍ୱିତୀୟ ବର୍ଷ ବେଳକୁ ସଂକ୍ରମଣ ହାର 5% କହିଦେଇଥିବ, ଆମେ ସେଇ ଦିନରେ ଆଗକୁ ବଢ଼ୁଛେ। କିନ୍ତୁ ଯେଉଁ ଆକଳନ ବାହାରେ ସବୁଠୁ ବଡ କଥା ହେଉଛି ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢିବା ଲାଗିଛି। ଆପଣ ଦେଖନ୍ତୁ ଆଜି ରାଜ୍ୟରେ ସର୍ବାଧିକ 47 ମୃତ୍ୟୁବରଣ କରିଛନ୍ତି ସମ୍ପୂର୍ଣ୍ଣ ସଂକ୍ରମିତ। ତ ଏଇ ଯେ ମୃତ୍ୟୁ ସଂଖ୍ୟା ବଢିବା କାରଣ କୁହାଯାଉଛି 3ଟି କାରଣ ପ୍ରକୃତ ଏହାକୁ ଦର୍ଶାଯାଉଛି। ପ୍ରଥମ କାରଣ ହେଉଛି ଯେହେତୁ ଅନେକ ପେସେଣ୍ଟ ପୂର୍ବରୁ କ୍ରିଟିକାଲ ଥିଲେ ସେମାନଙ୍କର ବର୍ତ୍ତମାନ ଡେଥ୍ ହେଉଛି, ଅନେକ ଲୋକ ଏବେ ବି ଆଇସିୟୁ ଆଉ ଭେଣ୍ଟିଲେଟର ଅଛନ୍ତି। ତ ଆଗାମୀ ଦିନରେ ମଧ୍ୟ ଏ ମୃତ୍ୟୁ ସଂଖ୍ୟା 50-55 ସଂଖ୍ୟାରେ ଏକଥା ମଧ୍ୟ ଆକଳନ କରୁଛି ସ୍ୱାସ୍ଥ୍ୟ ବିଭାଗ। ଦ୍ୱିତୀୟ କାରଣଟି ହେଉଛି ଲୋକମାନେ ଯେତେବେଳେ ତାଙ୍କର ଆସୁଛି କୌଣସି ଲକ୍ଷଣ ସେ ତାକୁ ଡରିକି ଆସୁନାହାନ୍ତି ଟେଷ୍ଟ କରିବା ପାଇଁ, ତ ମେଡିକାଲ ଆସିବା ବେଳକୁ ସେ କ୍ରିଟିକାଲ ହୋଇପାରୁଛନ୍ତି ଏବଂ ଡେଥ୍ ହେଉଛି। ଏ 2ଟି କାରଣ କୁହାଯାଉଛି। ଆଉ ଗୋଟେ କାରଣ ଲୋକମାନେ ଯେ କୋଭିଡ ଗାଇଡ଼ଲାଇନ୍କୁ ସଠିକ୍ ଭାବରେ ଅନୁପାଳନ କରୁନାହାନ୍ତି, ଏ 3ଟି କାରଣ ପାଇଁ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ବଢୁଛି ବୋଲି ରାଜ୍ୟରେ କୁହାଯାଉଛି। ସବୁଠୁ ବଡ କାରଣ ଯାହା ରହିଛି ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ମଧ୍ୟ କିଛିଟା ତ୍ରୁଟି ରହିଛି, ଯେଉଁଥିପାଇଁ ଲୋକମାନେ ସଠିକ୍ ସେବା ପାଇପାରୁନାହାନ୍ତି, ସେଥିପାଇଁ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ଏସବୁ ପରେ ମୃତ୍ୟୁ ସଂଖ୍ୟା ଆଉ ଆଗାମୀ 7-8 ଦିନ ଭିତରେ କମିବ ବୋଲି ସ୍ୱାସ୍ଥ୍ୟ ବିଭାଗ ଆକଳନ କରୁଛି। 7-8 ଦିନ ଆମେ ଅପେକ୍ଷା କରିବାକୁ ପଡିବ, ଏ 7-8 ଦିନ ପରେ ମୃତ୍ୟୁ ସଂଖ୍ୟା କମୁଛି ନାହିଁ ତାହା ଦେଖିବାର କଥା। କିନ୍ତୁ ସବୁଠୁ ବଡ କଥା ହେଉଛି ରାଜ୍ୟରେ
ରଜ ପରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି ଏକଥା ଗତକାଲି ସ୍ୱାସ୍ଥ୍ୟ ବିଭାଗ ଗୋଟେ ପ୍ରକାର ସ୍ପଷ୍ଟ କରିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ କହିଥିଲେ ଯେ ଆମେ ଖୁବ୍ ଶୀଘ୍ର ଅନଲକ୍ ପ୍ରକ୍ରିୟାକୁ ଯାଉଛେ, କିନ୍ତୁ ବର୍ତ୍ତମାନ 11 ଜିଲ୍ଲା ଉପରେ ଏବେ ବି ବିପଦ ରହିଛି। ଏହି 11 ଜିଲ୍ଲା ବର୍ତ୍ତମାନ ବି ରେଡ୍ ଜୋନ୍ରେ ରହିଛି, ତ ତା ଉପରେ ଅଧିକ ଫୋକସ୍ କରାଯିବ। ବିଶେଷ କରି ସେଥିରେ କଟକ, ଖୋର୍ଦ୍ଧା ଏସବୁ ଜାଗା ଏବେ ବି ପାଖାପାଖି 1000 ପାଖାପାଖି ରହୁଛି ସଂକ୍ରମିତ ସଂଖ୍ୟା, ତ ତାକୁ କିଭଳି ମୁକାବିଲା କରାଯିବ ସେଠି ଅଧିକ ଫୋକସ୍ କରାଯିବ। ସର୍ଭିଲାନ୍ସ ବଢ଼ାଯିବ, କଟକଣା କ'ଣ କରାଯିବ, ତାହା ଏଇ ଯୋଉ ରଜ ପରେ 17 ପରେ ନିର୍ଣ୍ଣୟ କରାଯିବ। କଟକ ଭୁବନେଶ୍ୱର ପାଇଁ ଆଉ ଅଧିକ କ'ଣ କଟକଣା କରାଯିବ, ଅଧିକ କ'ଣ ପ୍ଲାନିଂ କରାଯିବ, ସେ ଦିଗରେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ଆସନ୍ତାକାଲି ଗୋଟେ ବୈଠକ ଅଛି। ସେ ବୈଠକ ନିର୍ଣ୍ଣୟ କରାଯିବ ଯେ ଅନଲକ୍ କେଉଁ କେଉଁ ଜିଲ୍ଲାରେ କରାଯିବ, କେଉଁଠି କଟକଣାଟି କ'ଣ କରାଯିବ, କେଉଁଠି କଟକଣାକୁ ଆହୁରି ଅଧିକ କରାଯିବ। ଆସନ୍ତାକାଲି ବୈଠକ ପରେ ହିଁ ନିର୍ଣ୍ଣୟ ହେବ ଯେ 17 ପରେ ରାଜ୍ୟ ସରକାର କେଉଁ ନିଷ୍ପତ୍ତି ନେବେ, କେଉଁ କେଉଁ ଜିଲ୍ଲା କୋହଳ ହେବ, କେଉଁ କେଉଁ ଜିଲ୍ଲା କଟକଣା ଭିତରେ ରହିବ। ଏବଂ ତାପରେ ସାରା ରାଜ୍ୟବାସୀଙ୍କର ନଜର ରହିଛି ଯେ ଅନଲକ୍ ପ୍ରକ୍ରିୟା କେଉଁ ଦିଗରେ ଯାଉଛି। ବହୁତ ବହୁତ ଧନ୍ୟବାଦ ଦିବ୍ୟ ଆପଣଙ୍କର ତମାମ ସୂଚନା ପାଇଁ। ଦେଶରେ ତଳମୁହା କରୋନା ଗ୍ରାଫ, ନିୟନ୍ତ୍ରଣକୁ ଆସୁଛି କରୋନାର ଦ୍ୱିତୀୟ ଲହର, ଲଗାତାର ଲକ୍ଷେ ତଳେ ରହୁଛି ଦୈନିକ ସଂକ୍ରମଣ। ଗତ 24 ଆଉ 84,332 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି 4,002 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ସେପଟେ 1,21,311 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଅନ୍ୟପକ୍ଷେ ଏଯାବତ୍ ମୋଟ 2,89,11,384 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ସେହିପରି ବର୍ତ୍ତମାନ ସୁଦ୍ଧା ଦେଶରେ 24,96,304 ଜଣ ଭ୍ୟାକ୍ସିନ୍ ନେଇଛନ୍ତି। ଦେଶରେ ଲଗାତାର ତଳମୁହା କରୋନା ଗ୍ରାଫ, ନିୟନ୍ତ୍ରଣକୁ ଆସୁଛି କରୋନାର ଦ୍ୱିତୀୟ ଲହର, ଲଗାତାର ଲକ୍ଷେ ତଳେ ରହୁଛି ଦୈନିକ ସଂକ୍ରମଣ ଏବଂ ଗତ 24 ଆଉ 84,332 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 4,002 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ସେପଟେ 1,21,311 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଅନ୍ୟପକ୍ଷେ ଏଯାବତ୍ ମୋଟ 2,89,11,384 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ସେହିପରି ବର୍ତ୍ତମାନ ସୁଦ୍ଧା ଦେଶରେ 24,96,304 ଜଣ ଭ୍ୟାକ୍ସିନ୍ ନେଇସାରିଲେଣି। ଆଗକୁ ରହିଛି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଖବର, ହେଲେ ବର୍ତ୍ତମାନ ସମୟ ହେଉଛି ଏକ କମର୍ସିଆଲ ବ୍ରେକ୍ ର। ବ୍ରେକ୍ ପରେ ସ୍ୱାଗତ। କରୋନା କାଳରେ କଟକରେ ନକଲି ମେଡିସିନ୍ କାରବାର, ବ୍ୟବସାୟୀ ଶିବପ୍ରସାଦ ଜେନାଙ୍କ ସହ ନେତାଙ୍କ ଲିଙ୍କ୍ ଅଭିଯୋଗ, ପୋଲିସ ଓ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ବ୍ୟବସାୟୀଙ୍କ ନାଁ ଶିବପ୍ରସାଦ ଜେନା, 10-12 ବର୍ଷ ହେବ ସେ ନକଲି ମେଡିସିନ୍ର କାରବାର କରୁଥିଲେ। ମେଡିଲଏଟ୍ ମେଡିକାମେଣ୍ଟ ପ୍ରାଇଭେଟ୍ ଲିମିଟେଡ୍ ଚାଲିଥିଲା ବ୍ୟବସାୟ। କଟକ କନିକା ଛକରେ ଥିଲା ନକଲି ମେଡିସିନ୍ର ଗୋଦାମ। ଉତ୍ତରପ୍ରଦେଶରୁ ଜବତ ହୋଇଛି 17,000 ଫାଭିପ୍ରାଭିର ଏବଂ ଅନ୍ୟ ମେଡିସିନ୍। ଏସବୁ ମେଡିସିନ୍ କଟକ ସହ ଅନ୍ୟ ଜିଲ୍ଲା ଓ ରାଜ୍ୟ ବାହାରକୁ ଚାଲାଣ ହୋଇଛି। ପ୍ରଥମେ ଏମ୍ଆର୍ ଥିଲେ ବ୍ୟବସାୟୀ ଶିବପ୍ରସାଦ, ତେବେ ବଡ଼ କଥା ହେଉଛି ମେଡିସିନ୍ କଳା କାରବାରରେ ଶିବଙ୍କ ସହ ଅନେକ ରାଜନେତାଙ୍କ ସମ୍ପର୍କ ରହିଛି। ଡ୍ରଗ୍ସ କଣ୍ଟ୍ରୋଲରଙ୍କ ପାଖରେ ସବୁ ପ୍ରମାଣ ରହିଛି, ତେବେ ଧରା ପଡ଼ିବା ପରେ ବି କାହିଁକି କମ୍ପାନୀ ଓ ବ୍ୟବସାୟୀଙ୍କ ନାଁ ସାର୍ବଜନୀନ କରାଯାଉନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। ଆଜି ଅପରବର୍ତ୍ତୀ ଖବରକୁ, ଆଜି ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ବୈଠକ ଡକାଯାଇଛି। ବୈଠକରେ ଲକ୍ଡାଉନ୍ ସମୟରେ ପାଠପଢ଼ା ସମ୍ପର୍କରେ ଅନୁଧ୍ୟାନ କରାଯିବ। ୟୁଜି ଓ ପିଜି ପରୀକ୍ଷା କେମିତି ହେବ ସେ ନେଇ କୁଳପତିମାନଙ୍କ ମତାମତ ନିଆଯିବ, ପରୀକ୍ଷା ନେଇ ସେମାନଙ୍କ ମତ ବି ନିଆଯିବ, ଏହାପରେ ବିଭାଗ ପରୀକ୍ଷା ନେଇ ନିଷ୍ପତ୍ତି ନେବ ବୋଲି ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ଆଜି ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ବୈଠକ ଡକାଯାଇଛି। ବୈଠକରେ ଲକ୍ଡାଉନ୍ ସମୟରେ ପାଠପଢ଼ା ସମ୍ପର୍କରେ ଅନୁଧ୍ୟାନ କରାଯିବ। ୟୁଜି ଓ ପିଜି ପରୀକ୍ଷା କେମିତି ହେବ ସେ ନେଇ କୁଳପତିମାନଙ୍କ ମତାମତ ନିଆଯିବ, ପରୀକ୍ଷା ନେଇ ସେମାନଙ୍କ ମତ ବି ନିଆଯିବ, ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଭୁବନେଶ୍ୱର ପ୍ରତିନିଧି ସତ୍ରୁପା ସାମନ୍ତରାୟ ଯୋଡ଼ି ରହିଛନ୍ତି। ସତ୍ରୁପା, ଆଜି ବୈଠକ ବସିବ, ଅର୍ଥାତ୍ ଏ ବୈଠକ କେତେବେଳେ ବସିବ, କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ବିଶେଷ କରି ବୈଠକରେ କ'ଣ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରାଯିବ? ଦେଖନ୍ତୁ ମାଧୁରୀ, ଆଜି ଦିନ ଆଜି 10 ସମୟରେ ବର୍ତ୍ତମାନ ଆରମ୍ଭ ହୋଇସାରିଛି, ଭର୍ଚୁଆଲ ମିଟିଂ ଆରମ୍ଭ ହୋଇସାରିଛି।
ଆଜି ମନ୍ତ୍ରୀ ଅରୁଣ ସାହୁ ଉଚ୍ଚ ଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଭର୍ଚୁଆଲ ମିଟିଂ କରୁଛନ୍ତି କୁଳପତି ମାନଙ୍କ ସହିତ ଏବଂ କିଭଳି ଭାବରେ ୟୁଜି ପିଜିର ପରୀକ୍ଷା ହେବ ତାକୁ ନେଇ ଅନୁଧ୍ୟାନ କରାଯିବ, ପାଠପଢା ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରାଯିବ, ଲକଡାଉନ ସମୟରେ କିଭଳି ଭାବରେ ଛାତ୍ରଛାତ୍ରୀମାନେ ଯେହେତୁ କି ସ୍କୁଲ କଲେଜ ଆମେ ସମସ୍ତେ ଜାଣିଛେ କି ସ୍କୁଲ କଲେଜ ସବୁ ଜିନିଷ ଲକଡାଉନ ପାଇଁ ମଧ୍ୟ ଯୋଉ ରହିଛି ବନ୍ଦ ରହିଛି, ତ କିଭଳି ଭାବରେ ୟୁଜି ପିଜିର ପାଠପଢା ହେବ, କିଭଳି ଭାବରେ ପରୀକ୍ଷା ହେବ ତାକୁ ନେଇକି ଆଜି ଏକ ବଡ ଧରଣର ନିଷ୍ପତ୍ତି ନିଆଯାଉଥିବାର ସୂଚନା ମିଳିଛି। ଭର୍ଚୁଆଲ ମିଟିଂ ମାଧ୍ୟମରେ କୁଳପତି ମାନଙ୍କ ସହିତ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ୟାକୁ ନେଇକି ଏକ ବୈଠକ ଅନୁଷ୍ଠିତ କରିଛନ୍ତି। ବର୍ତ୍ତମାନ ବୈଠକ ଚାଲିଥିବାର ସୂଚନା ମିଳିଛି। ଆଉ କିଛି ଘଣ୍ଟା ସମୟରେ ଜଣାପଡ଼ିଯିବ କଣ କଣ ଜିନିଷକୁ ନେଇକି ପାଠପଢାର କୋଉ କୋଉ ଦିଗକୁ ନେଇକି ତର୍ଜମା କରାଯାଇଛି, କଣ କଣ ସବୁ ପାଠପଢା ହେବ, କିଭଳି ଭାବରେ ୟୁଜି ପିଜି ସବୁ ପରୀକ୍ଷା ହେବ ଏବଂ ଛାତ୍ରଛାତ୍ରୀମାନେ କେତେ ପ୍ରତିଶତ ପାଠ ପଢିଛନ୍ତି। ଆଜି କୁଳପତି ମାନଙ୍କର ଯଦି କହିବା ଆଜି ସବୁ କୁଳପତି ମାନଙ୍କର ମତାମତ ନିଆଯିବ, ସବୁ କୁଳପତି ମାନଙ୍କର ମତାମତକୁ ଦେଖି ତାପରେ ସରକାର କଣ ନିଷ୍ପତ୍ତି ନେବେ ତାକୁ ସମସ୍ତଙ୍କର ନଜର ରହିଛି। ଏବଂ ପରୀକ୍ଷା କିଭଳି ଭାବରେ ହବ ଯେହେତୁ କି ଲକଡାଉନ ସମୟରେ କୋରୋନା ଅନ୍ୟପଟେ ମହାମାରୀର ଯୋଉ ଦ୍ୱିତୀୟ ଅଭାବତା ସମସ୍ତେ ଦେଖୁଛନ୍ତି ଆମେ, ତାକୁ ନେଇକି ବର୍ତ୍ତମାନ ପାଠପଢାରେ ଯୋଉ ବାଧା ସୃଷ୍ଟି ହେଇଛି କିଭଳି ଭାବରେ ପରୀକ୍ଷା ହେବ, କେମିତି ଛାତ୍ରଛାତ୍ରୀ ପରୀକ୍ଷା ଦେବେ, ଅନଲାଇନରେ ଦେବେ ନା ଅଫଲାଇନରେ ଦେବେ, ଯଦି ଅଫଲାଇନରେ ଦଉଛନ୍ତି କିଭଳି ଭାବରେ ଅଫଲାଇନରେ ଦେବେ, କିଭଳି ଭାବରେ ମହାମାରୀ ବ୍ୟାପିବ ନାହିଁ ତାକୁ ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇପାରିବ ବୋଲି ସୂଚନା ମିଳିଛି। ଅନ୍ୟପଟେ ସବୁ କୁଳପତି ଯେଉଁମାନେ ଅଛନ୍ତି ସବୁ କୁଳପତି ମାନଙ୍କ ସହିତ ଏକ ଭର୍ଚୁଆଲ ବୈଠକ ବର୍ତ୍ତମାନ ଚାଲିଛି ଏବଂ ଭର୍ଚୁଆଲ ବୈଠକ ଶେଷ ହେଲା ପରେ ହିଁ ଜଣାପଡିବ। ଓକେ, ବର୍ତ୍ତମାନ ତ ବୈଠକ ଚାଲିଛି କିନ୍ତୁ ସତୃପା ଏଠି ଆଉ ଗୋଟେ କଥା ସାମ୍ନାକୁ ଆସୁଛି ଯେ ଭର୍ଚୁଆଲରେ ପ୍ରଥମେ କୁଳପତି ମାନଙ୍କର ମତାମତ ନିଆଯିବ, ତା ପରବର୍ତ୍ତୀ ସମୟରେ କଣ ନିଷ୍କର୍ଷ ବାହାରିବ ତା ଉପରେ ତ ସମସ୍ତଙ୍କ ନଜର ରହିଛି, କିନ୍ତୁ ଆମେ କଣ ଆଶା ରଖିବା ଯେ ଏହି ବୈଠକ ପରେ କଣ ନିଷ୍କର୍ଷ ବାହାରିପାରେ ଯେହେତୁ କରୋନା କାଳରେ ପିଲାଙ୍କର ପାଠପଢାରେ ଅନେକ ବ୍ୟାଘାତ ହୋଇଛି। ଭାବରେ ଦେଖନ୍ତୁ କୋରୋନା ସମୟରେ ପିଲାମାନଙ୍କର ବା ଛାତ୍ରଛାତ୍ରୀମାନଙ୍କର ପାଠପଢାରେ ଅନେକ ବ୍ୟାଘାତ ସୃଷ୍ଟି ହେଇଛି, ତ ବର୍ତ୍ତମାନ ଯାହା ତର୍ଜମା କରାଯିବ ସବୁ କୁଳପତିମାନଙ୍କର ମତାମତ ନିଆଯିବ, କୋଉ କୋଉ ବିଶ୍ୱବିଦ୍ୟାଳୟରେ କେତେ ପ୍ରତିଶତ ପାଠ ପଢା ହେଇଛି, ଯେତେବେଳେ ୟୁଜି ପିଜିର ପାଠପଢା ଆରମ୍ଭ ହୋଇଥିଲା ଯେତେବେଳେ ଚାଲୁଥିଲା କିଛି ସମୟ ପାଇଁ ସେହି ସମୟରେ କେତେ ପାଠ ପଢା ହେଇଛି, ଅନଲାଇନରେ ଛାତ୍ରଛାତ୍ରୀ କେତେ ପାଠ ପଢିଛନ୍ତି, ସବୁ ଜିନିଷକୁ ନେଇକି ବର୍ତ୍ତମାନ ଯୋଉ ରହିଛି ଉଚ୍ଚଶିକ୍ଷା ବିଭାଗ ତାକୁ ନେଇ ଏକ ତର୍ଜମା କରୁଛି। ଏବଂ କାରଣ ସବୁଠାରୁ ବଡ କଥା ହେଲା ମହାମାରୀ ସମୟରେ ଅନେକ ପାଠପଢା ବ୍ୟାହତ ହେଇଛି, ତ କିଭଳି ଭାବରେ ପରୀକ୍ଷା ହେବ ଏବଂ ଯୋଉ ନୂଆ ୟୁଜି ପିଜିର ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ କେମିତି ପାଠ ପଢିବେ, ଏବଂ ଯେହେତୁ କି ମହାମାରୀ ବର୍ତ୍ତମାନ ଲାଗି ରହିବ ତ ପରୀକ୍ଷା କେମିତି ହବ ତାହା ସବୁଠାରୁ ମୂଳ ଫୋକସରେ ରହିଛି। ନିହାତି ଭାବେ ଇଏ ତ ଫୋକସରେ ରହିଛି, କାହିଁକି ନା ଗୋଟିଏ ପଟେ ଦ୍ୱିତୀୟ ଲହର ଭୟ ଯାଇନି, ଅନ୍ୟପଟେ ତୃତୀୟ ଲହର ମଧ୍ୟ ଆଶଙ୍କା କରାଯାଉଛି ଯେ ଅନେକ କିଛି ମହାମାରୀର ରୂପ ନେଇ ଯେତେବେଳେ ଆସିଛି ତ ତୃତୀୟ ଲହରେ ମଧ୍ୟ ବହୁ କିଛି ଅନେକ କିଛି ସାମ୍ନାକୁ ଆସିପାରେ, କିନ୍ତୁ ଇଏ ସବୁ ଭିତରେ ବର୍ତ୍ତମାନ ବୈଠକ ଚାଲିଛି, କୁଳପତିମାନଙ୍କର ବୈଠକ ଚାଲିଛି, କୁଳପତିମାନଙ୍କର ମତାମତ ନିଆଯାଉଛି, ୟୁଜି ଏବଂ ପିଜି ପରୀକ୍ଷା କେମିତି ହେବ ସେ ନେଇ ଆଉ କିଛି ସମୟ ପରେ ହୁଏତ ନିଷ୍କର୍ଷ ବାହାରିପାରେ। ବହୁତ ବହୁତ ଧନ୍ୟବାଦ ସତରୂପା ଆପଣଙ୍କର ତମାମ ସୂଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ, ମନରେଗା ଯୋଜନାର କାମ ପାଇଁ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ସୁପାରିଶ, ବିଡିଓଙ୍କୁ ଚିଠି ଲେଖି ଚର୍ଚ୍ଚାରେ ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକର ଜିଲ୍ଲା ପରିଷଦ ସଭ୍ୟା, ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ କାମ ଦେବାକୁ ଚାପ ପକାଯାଉଥିବା ଅଭିଯୋଗ ହୋଇଛି, ତେବେ ଏଠି ଚିଠି ମିଳିନଥିବା କହିଛନ୍ତି ବିଡିଓ। ନବରଙ୍ଗପୁରରେ ବାଟ ହୁଡୁଛି ମନରେଗା ଯୋଜନା, ନିର୍ଦ୍ଦିଷ୍ଟ ଠିକାଦାରଙ୍କୁ କାମ ଦେବାକୁ ଶାସକ ଦଳ ନେତାଙ୍କ ଲବି, ବିଡିଓଙ୍କୁ ଚିଠି ଲେଖିଲେ ଜିଲ୍ଲା ପରିଷଦ ସଭ୍ୟା। ଭଲ କରି ଦେଖନ୍ତୁ ଏହି ଚିଠିକୁ, ଏହି ଚିଠି ହେଉଛି ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ଚନ୍ଦାହାଣ୍ଡି ଜୋନ୍ ଏକର ଜିଲ୍ଲା ପରିଷଦ ସଭ୍ୟା ମମତା ଭଦ୍ରାଙ୍କର, ଯିଏକି ଗତ ନିର୍ବାଚନରେ ଶାସକ ଦଳ ତରଫରୁ ପ୍ରତିନିଧିତ୍ୱ କରି ବିଜୟ ଲାଭ କରିଥିଲେ। ଏ ଚିଠିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି 2020-21 ବର୍ଷରେ ମନରେଗା ଯୋଜନାରେ ଏକ ଡ୍ରେନ୍ କାମ ପାଇଁ କଂସାରିଗୁଡ଼ା ଗାଁର ଠିକାଦାର ଜଗନ୍ନାଥ କଂସାରୀଙ୍କୁ କାମ ଦିଆଯାଉ, ଆଉ ଏଥିପାଇଁ ବିଡିଓଙ୍କୁ ସୁପାରିଶ କରିଛନ୍ତି ଜିଲ୍ଲା ପରିଷଦ ସଭ୍ୟା ମମତା ଭଦ୍ରା, ଯାହାର ଅଟକଳ ମୂଲ୍ୟ ରହିଛି 5,00,000 ଟଙ୍କା। ମେସିନ୍ ଦ୍ୱାରା ଇତ୍ୟାଦି ଇତ୍ୟାଦି ଦ୍ୱାରା କାର୍ଯ୍ୟ କରୁଛନ୍ତି। ଆଜି ବର୍ତ୍ତମାନ କରୋନାର ଯୁଗ, ଶ୍ରମିକମାନେ ନିଜର ଖାଇବା ପିଇବାର ଅସୁବିଧା ଲାଗି କାର୍ଯ୍ୟ ପାଇପାରୁନାହାନ୍ତି, ତେଣୁ ମୁଁ ଶୁଣିବାକୁ ପାଇଲି MG NREGS କାମ ଗୋଟେକୁ ଜଣେ ସ୍ଥାନୀୟ ଜିଲ୍ଲା ପରିଷଦ ତାଙ୍କର ନିଜର ଲେଟର୍ ପେଡ଼୍ରେ
ଲେଖିକିରି ଆମକୁ ଲୋକକୁ କାର୍ଯ୍ୟ ଦିଆଯାଉ ବୋଲିକରି ଯେଉଁ ଆଦେଶ ଦେଇଛନ୍ତି, ଏଇଟା ଅତ୍ୟନ୍ତ ଦୁଃଖଦ ନିନ୍ଦନୀୟ ଘଟଣା। ଆଠୁ ଲଜ୍ଜା ଆଉ ଦୁଃଖର ବିଷୟ କିଛି ନାହିଁ। ତାଙ୍କ ଏମ୍ପି ଲାଡ଼ୁ କୁଆଡ଼େ ଗଲା, ଏମ୍ଏଲ୍ଏ ଲାଡ଼ୁ କୁଆଡ଼େ ଗଲା, ଜିଲ୍ଲା ପରିଷଦ ଗ୍ରେଣ୍ଡ କୁଆଡ଼େ ଗଲା, ସେସବୁ ତ ଯାହାକି ସେମାନେ ପିସି କାରବାରରେ ବିକ୍ରି କରି ଖାଉଛନ୍ତି, ଲାଷ୍ଟକୁ ଏମ୍ ଜି ଏନ୍ ଆର୍ ଜି ଏସ୍ କାମକୁ ମିଶା ଲେଟର୍ ପେଡ଼୍ରେ ଜିଲ୍ଲା ପରିଷଦ ମମତା ଭତ୍ରା ଲେଖିକିରି ଲେଟର୍ ପେଡ଼୍ ଦେଇଛନ୍ତି। ଗତ ଦିନରେ ମଧ୍ୟ ଆପଣଙ୍କ ଚ୍ୟାନେଲ୍ରେ ଏଇ ଜିନିଷ ଯେଉଁ ଶାସକ ଏମ୍ପିଙ୍କର ପ୍ରତିନିଧିଙ୍କ ନାଁରେ ସୁପାରିଶ କରାହେଇଥିଲା, ସେଇଟା ମଧ୍ୟ ଆପଣ ନ୍ୟୁଜ୍ କରିଥିଲେ, ସେମାନେ ତୁନିପୋଡ଼ ଦେଇଥିଲେ ଗତ ଦିନରେ। ଦେଖାଯାଉ ଏବେ ଗଣମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଏବେ ଯାଉଛି ପ୍ରଶାସନ ପାଖରେ, ସେମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଏବଂ କ'ଣ ଆକ୍ସନ୍ ନେଉଛନ୍ତି ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ମନରେଗା ଯୋଜନାକୁ ହାତେଇ ନିଜ ଦଳୀୟ କର୍ମୀଙ୍କୁ ସନ୍ତୁଷ୍ଟ କରିବାକୁ ସୁପାରିଶ, ଯେଉଁଥିରେ ମାଲେମାଲ ହେଉଛନ୍ତି ସ୍ଥାନୀୟ ନେତା ଓ ଠିକାଦାର। ସେପଟେ ଏଭଳି ସୁପାରିଶ ତାଙ୍କ ପାଖକୁ ଆସିନଥିବା କହିଛନ୍ତି ବିଡିଓ। ନାଇଁ, ସେଟା ଆପଣଙ୍କୁ ବି ମୁଁ କହିଥିଲି, ସିଏ ଲେଟର ପେଡ଼ରେ ଦେଇପାରିବେ ନାହିଁ, ଆଉ ସିଏ ଦେଲେ ବି ସେଟା କାର୍ଯ୍ୟକାରୀ ହବ ନାହିଁ। ଏନ୍ଆର୍ଜିର ଯାହା ଅଛି ଗାଇଡଲାଇନ୍ ଅଛି, ତାକୁ ସେ ଅନୁସାରେ ହିଁ କାର୍ଯ୍ୟକାରୀ କରାଯିବ। ଆପଣ ପାଖରେ ଆସିଛି ସାର୍ ସେ ଲେଟର ପେଡ଼ଟା? ନାଇଁ ଆସିନି, ଆସିନି, କହିଛି ଆସିନି, କିନ୍ତୁ ମୁଁ ଶୁଣିବାକୁ ପାଇଲି ସିଏ କିଏ ଗୋଟେ ପିଲା ଗୋଟେ କାହାକୁ ଦେଇଥିଲେ, ସିଏ କଣ ଧରିକି ଆସିଥିଲା, ସିଏ ଆଉ କାହିଁ ମତେ ଦେଖେଇ ନାହିଁ। ତାପରେ ଯାଇକି ଦେଖେଇଲା କି କାହାକୁ ଦେଖେଇଲା, ଏଇଟା ହବ ନାହିଁ ବୋଲି ତାକୁ ବୋଧେ କହିଲେ, ଷ୍ଟାଫ ମାନେ କାହାକୁ ଦେଖେଇଲା ମୁଁ ଜାଣିନାହିଁ, କିନ୍ତୁ ସେମାନେ କହିଲେ ବୋଧେ ଯେ ଏଇଟା ଏମିତି ସେ ଲେଖିଦେଲେ ହବ ନାହିଁ ବୋଲି ବୋଧେ କହିଲେ, ସେଟା ବୋଧେ ସେ ପିଲା ଫେରି ପଳେଇଲା। ବୋଧେ କାମ ହେଉ ବା ନ ହେଉ, ଶାସକ ଦଳର କର୍ମୀ ଓ ନେତାଙ୍କୁ ସନ୍ତୁଷ୍ଟ କରିବାକୁ ପ୍ରୟାସ, ପ୍ରଶାସନ ଉପରେ ପଡୁଛି ଶାସକ ଦଳର ଚାପ। ଏବେ ପ୍ରଶ୍ନ ଉଠୁଛି, ସୁପାରିଶ କରିବା ଅଧିକାର ଜିଲ୍ଲା ପରିଷଦ ସଭ୍ୟାଙ୍କ ଅଛି କି? କେଉଁ ଅଧିକାରରେ ସୁପାରିଶ କଲେ ବିଜେଡି ନେତ୍ରୀ? କାହା ସ୍ୱାର୍ଥରେ ମନରେଗା ଯୋଜନା? ଶ୍ରମିକଙ୍କ କାମ ଏବେ ବନ୍ଧା ପଡିଛି ନେତାଙ୍କ ହାତରେ। ଜଣେ ଜିଲ୍ଲା ପରିଷଦ ସଭ୍ୟା ଅନ୍ୟ ଜଣକୁ ମନରେଗା କାମ ପାଇଁ ସୁପାରିଶ କରିବା ଘଟଣା ଏବେ ଜିଲ୍ଲାରେ ରାଜନୈତିକ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ତେବେ ଆଗାମୀ ଦିନରେ ଶାସକ ଦଳର ବଡ଼ପଣ୍ଡାମାନେ ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି ତାହା ହିଁ ସମସ୍ତଙ୍କ ଅପେକ୍ଷା। ନବରଙ୍ଗପୁରରୁ ସୁମିତ କୁମାର ଘଣ୍ଟ, ଅର୍ଗସ ନ୍ୟୁଜ। ଆଗକୁ ରହିଛି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଦେଖିବା ହେଲେ ଏହି ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଦୀର୍ଘ 4 ଘଣ୍ଟାର ଅପରେସନ ପରେ ଭାଲୁକୁ କାବୁ କଲା ବନ ବିଭାଗ। ଗତକାଲି ନବରଙ୍ଗପୁର ଜିଲ୍ଲା ରତାଖଣ୍ଡିଗୁଡ଼ା ପଞ୍ଚାୟତ ରାଣୀ ଚଚରା ଗାଁକୁ ଏକ ଭାଲୁ ପଶି ଆସିଥିଲା। ଗ୍ରାମବାସୀ ପାଟି କରିବାରୁ ଭାଲୁଟି ଗାଁର ଯୋଗେନ୍ଦ୍ର ସାନ୍ତା ଓ ପରେ ଲକ୍ଷ୍ମଣ ସାନ୍ତାଙ୍କ ଘର ଭିତରକୁ ପଶିଯାଇଥିଲା। ଭାଲୁକୁ କାବୁ କରିବା ପାଇଁ ଗ୍ରାମବାସୀ ଘରକୁ ଅବରୋଧ କରିବା ସହ ବନ ବିଭାଗକୁ ଖବର ଦେଇଥିଲେ। ସେପଟେ ନବରଙ୍ଗପୁର ଏକ ସ୍ୱତନ୍ତ୍ର ଟିମ୍ ଗାଁରେ ପହଞ୍ଚି ଭାଲୁକୁ କାବୁ କରିଥିଲା। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଭାଲୁକୁ ଜଙ୍ଗଲରେ ଛଡ଼ାଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ସାର ବୋଝେଇ ଟ୍ରକ୍ ଓଲଟି 6 ଆହତ। ଗଜପତି ଜିଲ୍ଲା ମୋହନା ଥାନା ଜିରାଙ୍ଗ ପଞ୍ଚାୟତ ନଦୀ ସାହି ନିକଟରେ ଏହି ଅଘଟଣ ଘଟିଛି। ଟ୍ରକ୍ଟି ସାର ନେଇ ଡେରାବ ଗାଁ ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଆହତମାନଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆହତମାନେ ହେଲେ ଆର୍ ଉଦୟଗିରି ଥାନା କୁଶପଲ୍ଲୀ ଗ୍ରାମର ଦିଲେଶ୍ୱର ପାଇକ, ବିଷ୍ଣୁ ରୈତ, ବେଣୁଧର ପଶୁପତି, ବାସୁଦେବ ପ୍ରଧାନ, ମୋହନା ଥାନା ଡେରାବ ଗ୍ରାମର ଖମ୍ବେଶ୍ୱର ପାଇକ ଏବଂ କନ୍ଧଡିହା ଗ୍ରାମର ସତ୍ୟବାନ ମଣ୍ଡଳ ବୋଲି ଜଣାପଡ଼ିଛି। ବର୍ତ୍ତମାନ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ୱାଭାବିକ ଥିବା ସୂଚନା ଦେଇଛନ୍ତି ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ଉଲ୍ଲାସ ରାଉତ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ, ନମସ୍କାର।